ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ଶାନ୍ତାକାର ନମସ୍କାର। ଆଜି କୋରାପୁଟର ପୂଜାରୀପୁଟ ସ୍ଥିତ ପ୍ରେଟି ପେଟାଲ୍ସ ବ୍ଲୁ ବେଲ୍ସ ବିଦ୍ୟାଳୟରେ ପିଲାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗ୍ରୀଷ୍ମକାଳୀନ ଶିବିର ଅବକାଶରେ ପିଲାମାନେ ସୁନ୍ଦର ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଜାଣିବା ସହ ତାକୁ ସେବନ ମଧ୍ୟ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ସେହି ସୁନ୍ଦର ଖାଦ୍ୟରେ ଯେଉଁ ବ୍ୟବହୃତ ହେଉଥିବା ବିଭିନ୍ନ ଜିନିଷ, ବିଭିନ୍ନ ପନିପରିବା, ବିଭିନ୍ନ ଫଳ, ତାକୁ କିପରି ଭାବରେ ସୁନ୍ଦର ଭାବରେ ସଜାଇ ହୁଏ, ସୁନ୍ଦର ଖାଦ୍ୟର ଏକ ଅଭିନ୍ନ ଅଙ୍ଗ ଭାବରେ ଆକର୍ଷଣୀୟ ଭାବରେ ତାକୁ ଖାଇବାର ପ୍ରକ୍ରିୟାକୁ ଆୟୋଜନ କରି ହୁଏ, ସେ ସମ୍ପର୍କରେ ପିଲାମାନେ ଜାଣିବାକୁ ପାଇଲେ। ପ୍ରତ୍ୟେକ ଖାଦ୍ୟର ଯେ ଆବଶ୍ୟକତା ରହିଛି, ତା ଭିତରେ ପୋଷକ ପଦାର୍ଥ ରହିଛି ଏବଂ ପୋଷକ ପଦାର୍ଥର ଆବଶ୍ୟକତା କିପରି ଆମ ଜୀବନରେ ରହିଛି, ସେ ସମ୍ପର୍କରେ ତ ପିଲାମାନେ ଜାଣିଲେ, କିନ୍ତୁ ତା ଭିତରେ ସେମାନଙ୍କର ଅନେକ ପ୍ରଶ୍ନ ଥିଲା। ତିଆରି କରିବାରେ ଏତେ ବିଳମ୍ବ କାହିଁକି ହେଉଛି? କିଏ ଜଣେ ତ କହିଲା, "ମୋ ପାଟିରେ ପାଣିର ବନ୍ୟା ବହିଲାଣି।" ତ ଆଉ ଜଣେ ତାକୁ କହିଲା, "ତୋ ପାଟିରେ ସିନା ପାଣିର ବନ୍ୟା ବହିଲାଣି, ମୋ ପାଟିରେ ସୁନାମି ବହିଲାଣି।" ତେଣୁ ଏଇ ଯେଉଁ ଆକର୍ଷଣ, ଖାଦ୍ୟ ପ୍ରତି ଏକ ଆକର୍ଷଣ ଏବଂ ଖାଦ୍ୟ ଖାଇବା ପଛରେ ଥିବା ମୂଳ ରହସ୍ୟ ଏବଂ ସେ ଖାଦ୍ୟ ଖାଇବା ଆଗରୁ ଯେଉଁ ହାତ ଧୋଇବା, ପ୍ରାର୍ଥନା କରିବା ଏବଂ ଖାଦ୍ୟକୁ ସସମ୍ମାନର ସହ ସେବନ କରିବା, ଏହାର ଗୁରୁତ୍ୱ ସମ୍ପର୍କରେ ସେମାନେ ମଧ୍ୟ ଜାଣିପାରିଲେ। କୃତଜ୍ଞତା ଜଣାଇବି ମାଧୁରୀ ପଟ୍ଟନାୟକଙ୍କୁ, ଯିଏକି ସେ ବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି। ସୁନ୍ଦର ଭାବରେ ପିଲାମାନଙ୍କର ସହିତ ନିଜେ ସେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନେକ ଜିନିଷ ପ୍ରସ୍ତୁତ କରିବାରେ ନିଜେ ତତ୍ପରତା ପ୍ରକାଶ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଥିରେ ପ୍ରୋତ୍ସାହିତ କରିଥିଲେ। ପିଲାମାନଙ୍କୁ ବାରମ୍ବାର ସେଇ ପଦାର୍ଥ ସମ୍ପର୍କରେ, ସେଇ ଖାଦ୍ୟ ସମ୍ପର୍କରେ ଅବଗତ କରାଉଥିଲେ। ଶିକ୍ଷା ପାଇବାର ଯେଉଁ ସୁନ୍ଦର ଅନୁଭୂତିକୁ ପିଲାମାନେ ପାଉଥିଲେ, ସେଥିରେ କେତେ ଯେ ଆନନ୍ଦିତ ହୋଇଛନ୍ତି ଏବଂ ସେମାନେ ଆଶା କରିଛନ୍ତି ଘରେ ମଧ୍ୟ ସେମାନେ ଏହିପରି ଭାବରେ ବିଭିନ୍ନ ଦିନରେ ବିଭିନ୍ନ କଥାର ଯେଉଁ ତିଆରି ପ୍ରକ୍ରିୟାରେ ସେମାନେ ସାମିଲ ହେବେ ଏବଂ ଜାଣିବାକୁ ପାଇବେ ଏବଂ ସହଯୋଗ କରିବେ ଘରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀର ପ୍ରସ୍ତୁତି ସମୟରେ ମାଆଙ୍କୁ ଏବଂ ବାପାଙ୍କୁ। ଆଶା କରୁଛୁ ଯେ ସେମାନେ ଆଜି ଅନେକ ଆନନ୍ଦିତ ହୋଇଥିବେ, ଅନେକ ଶିକ୍ଷା ଗ୍ରହଣ କରିଥିବେ ଏବଂ ତାକୁ ଘରେ ନିଜ ଜୀବନରେ ନିଜ ସାଙ୍ଗସାଥିଙ୍କ ମଧ୍ୟରେ, ପରିବାରବର୍ଗଙ୍କ ଭିତରେ ବାଣ୍ଟିବେ ଏବଂ ସମସ୍ତେ ମିଶି ଖୁସିର ସହ ଏକ ସୁନ୍ଦର ଖାଦ୍ୟ ଖାଇ ନିଜର ଜୀବନକୁ ଗଢ଼ି ତୋଳିବାରେ ସହାୟକ ହେବେ, ଏହି ଆଶାର ସହିତ ରହୁଛି। ମୁଁ ସି ଏଚ୍ ଶାନ୍ତାକାର, ନମସ୍କାର। ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ଶାନ୍ତାକାର ନମସ୍କାର। ଆଜି କୋରାପୁଟର ପୂଜାରୀପୁଟ ସ୍ଥିତ ପ୍ରେଟି ପେଟାଲ୍ସ ବ୍ଲୁ ବେଲ୍ସ ବିଦ୍ୟାଳୟରେ